ମୁଁ ଆଜି ଫାଷ୍ଟ ଟାଇମ୍ ଛୋଟ ଛୋଟ ଶୁଖୁଆ କିଣିଥିଲି। ସେଟା ଦେଖିଦେଇ କହିଲା ମାମା କେତେ ଛୋଟ ଛୋଟ ମାଛ ହେଇଛି, ମୁଁ ବି ଭାଜିକି ଦେ ମୁଁ ଖାଇବି। ଯେତେବେଳେ ଭାଜିକି ଆଣି ଥୋଇଲି ସେ ନାକ ଚିପି ଚିପିକା ଚାଲିଲା। ତାପରେ ମୋତେ କହୁଛି ଗୋଟେ ମାସ୍କ ଦେଲୁ ମୁଁ ମାସ୍କ ଲଗେଇବି। ଆରେ ମାସ୍କ ତ ଲଗେଇବୁ ଖାଇବୁ କେମିତି? କହିଲା ଚାଲୁନ ମୁଁ ଟିକେ ଦେଖିବି। ଗଲା ଦେଖିଲା ତାପରେ ମୋତେ କହୁଛି ଟମାଟୋ ସସ୍ ଦିଅ। କାହିଁକିନା ମୁଁ ଯେତେବେଳେ ଶୁଖୁଆ କିଣୁଥିଲି ସେ ମାଉସୀ କହିଥିଲେ ଟମାଟୋ ସସ୍ ପକେଇକି ତରକାରୀ କରିବ, ତ ସେଇଟା ବୁଝିପାରିନଥିଲା, କହିଲା ଟମାଟୋ ସସ୍ ପକେଇକି ଖାଇବି। ତ ମୁଁ କହିଲି ଖାଇବୁ କେମିତି? ତାପରେ ଦେଖିଲା ବେଳକୁ ସେ ମାସ୍କଟାକୁ ଟେକି ଦେଇକି ଇଏ କି ଖାଇବା, ଏମିତି ସେ ଖାଇବ ଶୁଖୁଆ। ଦେଖନ୍ତୁ ତାର ଦେଖନ୍ତୁ ରୋଲ ଖାଇପାରିଲାନି। ତାର ସେ ଟେକିଦେଲା, ଟେକିକି ଟିକେ ଚୋବେଇଛି କି ନାହିଁ, ସେ ଏମିତି ହେଲା ଯେ ସିଧା ଏଇଠୁ ଉଠିକି ଯାଇକି ସିଧା ଯାଉଛି ବେସିନି ପାଖକୁ। ମାନେ ତାକୁ ପିତା ଲାଗି ଲାଗି କ'ଣ ଛୋଟ ମାଛ ହେଇକି ଯାଇଛି। ଏଇଠି ସେ ପାଟି ଧୋଇ ପକେଇଲାଣି 100 ଥର ହବ, ସେ କି ଶୁଖୁଆ ଖାଇବ? ଏ ଶୁଖୁଆ ଖାଇଥିଲୁ କେବେ? କେଉଁଠୁ ଶୁଣିଦେଲା ଟମାଟୋ ସସ୍ରେ ସେ ଖାଇବ ଶୁଖୁଆ? ଖାଆନ୍ତି କିଏ ଶୁଖୁଆ ଟମାଟୋ ସସ୍ରେ?